ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, କାଲି ରାତିରୁ ବିରି ଚାଉଳ ବାଟିକି ବୁଟ ଡାଲି ଭେଦେଇକି ରଖିଥିଲି ସକାଳୁକୁ ଚକୁଳି ପିଠା ବୁଟ ତରକାରୀ କରିବି ବୋଲି। କିନ୍ତୁ ସକାଳୁ ସକାଳୁ ସେମିତି ନ କରିକି ଏମିତି କ'ଣ ବନେଇଦେଲି। ପ୍ରଥମେ ତ ବୁଟ ଡାଲିକୁ ସିଝେଇକି ତାକୁ ଥଣ୍ଡା କରିକି ଚକଟି ଦେଲି। ଚକଟି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଚିନି, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କାଜୁକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ ଛୋଟ ଛୋଟ ବଲ୍ ସେପ୍ର ବନେଇଦେଲି। ମୁଁ ଏଠି ଛୋଟ ଛୋଟ ବନେଇଛି, ଆପଣମାନେ ଚାହିଁଲେ ବଡ଼ ବି ବନେଇ ପାରିବେ। ତାପରେ ଚାଉଳ ବିରି ଯେଉଁ ବାଟିକି ରଖିଥିଲି, ସେଥିରେ ଅଳ୍ପ ନେଇ ଆସିକି ସେଥିରେ ଲୁଣ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ବଲ୍ ବନେଇଥିଲି, ତାକୁ ପିଠଉରେ ଦେଇକି ଏପଟ ସେପଟର ପିଠଉ ଲଗେଇ ଦେଲା ପରେ ଗୋଟେ ଚାମଚ ସାହାଯ୍ୟରେ ଗରମ ତେଲରେ ନେଇକି ପକେଇଦେଲି। ପିଠାଟିକୁ ଏପଟ ସେପଟ କରି ଲାଲ କରିକି ଛାଣିଦେଲି। ଆପଣମାନେ ତ ମଣ୍ଡା କାକରା ଖାଇଛନ୍ତି, ସେଇ ଦୁଇଟାଙ୍କର ଟେଷ୍ଟ ଏଇ ଗୋଟିଏ ପିଠାରେ ହିଁ ପାଇବେ। ଏଇ କ୍ରିପ୍ସି ବୁଟ ଡାଲି ପୁର ଦିଆ ବିରି ଚାଉଳ ପିଠଉ ବନେଇକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍